ଏବେ ବର୍ତ୍ତମାନ ଆମ ସହିତ ଅଭିନେତା ସୈତମ ଦାସ ମଧ୍ୟ ଯୋଡ଼ି ହୋଇସାରିଛନ୍ତି। ଆପଣଙ୍କୁ ଅର୍ଗସ ନ୍ୟୁଜ୍‌କୁ ସ୍ୱାଗତ କରିବି। ଏକ ଦୁଃଖଦ ଘଟଣା ଏବଂ ଖାସ କରିକି ଶ୍ରୀ ଜଗନ୍ନାଥ ଧାରାବାହିକ ଯାହା ବା ରହିଥିଲା ଭୂମିକା ଆପଣ କରୁଥିଲେ, ସେଥିରେ ଆପଣଙ୍କର ଭାଇର ଭୂମିକାରେ ସେ ଅଭିନୟ କରିଥିଲେ। କେବଳ ଚରିତ୍ର ନୁହେଁ, ଯଦି ଦେଖିବା ରିଅଲ ଲାଇଫରେ ମଧ୍ୟ ସେ ଆପଣଙ୍କ ଭାଇ ଭଳି ଥିଲେ। ଏକ ଦୁଃଖଦ ଖବର, ପୁରା ଚେଷ୍ଟା କରିଥିଲା, ବଲିଉଡ୍ କଥା କୁହନ୍ତୁ, ଓଡ଼ିଶାବାସୀ କଥା କୁହନ୍ତୁ, କିନ୍ତୁ ସେ ଜୀବନଯୁଦ୍ଧରେ ହାରିଗଲେ। ନିଶ୍ଚିତ ଭାବରେ, କାରଣ ଦୀର୍ଘ ମାସର ସଂଘର୍ଷ, ତାପରେ ସେ ହାର ମାନିଗଲା, ଏବଂ ଦୀର୍ଘ 25 ବର୍ଷର ସମ୍ପର୍କ ତା ସହିତ, ତେଣୁ ଆ ଭିତରେ ଆମେ ବହୁ ସିନେମା ଏକାଠି କରିଛୁ। ବାହୁଡ଼ ମୋ ଜଗା ଭଳିଆ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସିନେମାରେ ସିଏ ମୋର ବଡ଼ ଭାଇ ହେଇଥିଲା, ବଳଭଦ୍ର। ସବୁବେଳେ ଆମେ ଥଟା ମଜା ହଉ, ମୁଁ କହେ ତୁ ବଡ଼, ସିଏ କହେ ତୁ ବଡ଼। ତେଣୁ ନିଶ୍ଚିତ ଭାବରେ କାଲି ଯେତେବେଳେ ଶୁଣିଲି, ଏବଂ ସୋସିଆଲ ମିଡ଼ିଆରେ ପ୍ରଥମେ ଯେତେବେଳେ ଡିକ୍ଲାର ହେଲା ଯେ ସେ ଚାଲିଗଲା ବୋଲି, ସେତେବେଳକୁ ସନ୍ଧ୍ୟାବେଳକୁ ମୁଁ କହିଲି ହା, ତାପରେ ମୁଁ କଥାବାର୍ତ୍ତା କଲି ଏବଂ କିଛି ସେତେବେଳକୁ ହେଇନଥିଲା, କିନ୍ତୁ 11:25ରେ ମୋତେ ଖବର ଆସିଲା ଯେ ସିଏ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲା ବୋଲି। ଏଇ ଶନିବାର ଦିନ ଗୋଟେ ଫଟୋ ତାର ମୋ ପାଖକୁ ଆସିଲା, ସେ ହସ୍ପିଟାଲ ଭିତରେ ଆସି ସେ ଜଏନ୍ କଲା ପରେ, ମାନେ ହାଇଦ୍ରାବାଦକୁ ଆସିଲା ପରେ, ସେଠି ଆଡ଼ମିଟ୍ ହେଲା ପରେ। ତେଣୁ ସେ ଫଟୋଟା ସେ ଏମିତି ବସିଥାଏ, ପୁରା ଷ୍ଟାଇଲ କରିକି ବସିଥାଏ, ମୋତେ ଭଲ ଲାଗିଲା। ମୁଁ କହିଲି ତୋର କିଛି ହେଇନି, କିଛି ହେବନି ତୋର, ଏ କଥା ମଧ୍ୟ କହିଲି। କିନ୍ତୁ ଅଲ୍ ଅଫ୍ ସଡ଼ନ୍ ଏତେ ଡିଟୋରେଟ୍ କରିଯିବ, ଏବଂ ପରଦିନ ଭାଇଙ୍କ ସହିତ କଥା ହେଉଥିଲି, ଅବ୍ରାହ୍ମ ଭାଇଙ୍କ ସହିତ, ସେ କହିଲେ ଯେ ନାଇଁ, ସେ ତମ ସମୟ ଆସିଗଲା, ଏବେ ହେଉଛି ଅପରେସନ୍ ହେବ, ତେଣୁ ଆମେମାନେ ସମସ୍ତେ ରେଡ଼ି ହେବା। ସେଇଥିପାଇଁ ମୁଁ ମଧ୍ୟ ଟ୍ୱିଟ୍ କରିଥିଲି, ଯେଉଁ ତାଙ୍କର ହସ୍ପିଟାଲର ଯେଉଁ ବିଲିଂ ପ୍ରୋସେସ୍ଟା ଯେଉଁଟା ସେମାନେ କରିଥିଲେ ଯେ 35 ଲକ୍ଷ ଦରକାର ଅଛି ବୋଲି, ସେ କଥାଟା ମଧ୍ୟ ଟ୍ୱିଟ୍ କରିଥିଲି। ଏବଂ ଯେଉଁମାନେ ପଇସା ଦେବା କଥା କିଛି ଲୋକ ଥିଲେ, ସେମାନେ ମଧ୍ୟ କହୁଥିଲେ ଯେ ଡାଇରେକ୍ଟ ଆମେ ହସ୍ପିଟାଲକୁ ଦେବୁ ବୋଲି, ତା ଅପରେସନ୍ ହେଲେ ସମସ୍ତଙ୍କୁ ମୁଁ ଜଣାଇଦେଲି ଭାଇ ଅବିକା ସମୟ ହୋଇଗଲା, ଆମେମାନେ ସମସ୍ତେ ଆଉ ଟିକେ ଲାଗିଯିବା ଏବଂ ପିଣ୍ଟୁକୁ ବଞ୍ଚେଇକି ଆଣିବା। ତେଣୁ ପଇସା ଗୋଟେ ବଡ଼ ମ୍ୟାଟର ହୋଇନଥାନ୍ତା, କିନ୍ତୁ ବଡ଼ କଥା ହେଲା ଯେ ଲିଭରଟା ଠିକ୍ ସମୟରେ ମିଳିପାରିଲାନି, ସେଇଟା ହେଉଛି ବଡ଼ କଥା। ମୋର ମନେ ଅଛି ବମ୍ବେରେ ତା'ର ସେ ସିନେମା ସୁଟିଂ ବେଳକୁ ତା'ର ବାହାଘର ଠିକ୍ ହେଇଥିଲା, ଏବଂ ସେଠୁ ସିଏ ଆସିଲା, ଆମେ ତାକୁ ଗୋଟେ ରଥରେ ତାକୁ ବସେଇକି ସେ ପୁରା ଯେଉଁ ଜାଗାରେ ଆମ ସୁଟିଂ ହେଉଥିଲା ସେ ଏରିଆରେ ଆମେ ତାକୁ ହେଉଛି ବୁଲେଇଥିଲୁ, ସେ ଷ୍ଟୁଡ଼ିଓ ଯାକ ଆମେ ତାକୁ ବୁଲେଇଥିଲୁ, ସାମ୍ନାରେ ବାଜା ଫାଜା ବଜେଇକିନା, ଯେ ତୋର ବାହାଘରରେ ତ ଆମେ ରହିପାରିବୁନି, କିନ୍ତୁ ଏଇଠି ତତେ ଆମେ ବର କରିକି ଆମେ ବୁଲେଇ ଦେଉଛୁ, ସେ କଥା ମଧ୍ୟ ଥିଲା। ସେ ସିନେମାରେ ଗୋଟେ ଗାଧୁଆ ସିନ୍ ଥିଲା, ସେଥିରେ ମଧ୍ୟ ମୁଁ ସବୁବେଳେ ତା'ର ଯେଉଁ ଥଟା କରିବାର କଥା ଥାଏ, ସବୁ ସିନ୍ ଗୁଡ଼ାକୁ କେମିତି ଗୋଟେ ମଜାକ କରିକିନା କରିବାର କଥା ଥାଏ, ତେଣୁ ସେଥିରେ ମଧ୍ୟ ସିଏ ଥିଲା। ରଙ୍ଗ ନମ୍ବର ସିନେମାରେ ମୁଁ, ମିହିର ଭାଇ, ସିଏ ଆମେ ମିଶି କରିଥିଲୁ, ସେଥିରେ ମଧ୍ୟ ସିଏ ଷ୍ଟେଟ୍ ଆୱାର୍ଡ଼ ପାଇଥିଲା। ତେଣୁ ଭର୍ସାଟାଇଲ୍ ଆକ୍ଟର, କମେଡ଼ି ଯେମିତି କରେ ସେମିତି ଟ୍ରାଜେଡ଼ି ସେମିତି କରେ, ଦୁଃଖ ବି ସେମିତି କରେ, ବାପା ଚରିତ୍ର କରେ, ନେଗେଟିଭ୍ କରେ, ସବୁ ପ୍ରକାର ଚରିତ୍ର ସିଏ ହେଉଛି କରିପାରୁଥିଲା, ଏବଂ ଭଗବାନ ତାକୁ ଆଶୀର୍ବାଦ ଦେଇଥିଲେ ଯେଉଁ ଚରିତ୍ରରେ ତାକୁ ପକେଇଦେବେ ସେ ଚରିତ୍ରରେ ମଧ୍ୟ ସିଏ ପୁରା ବିଫିଟିଂ ଲାଗୁଥିଲା, ଏଇଆ ହେଉଛି କଥା। ନିଶ୍ଚିତ ଭାବରେ ସବୁ ପ୍ରକାର ଚରିତ୍ର ସେ କରିପାରେ, ଆଉ ଇମୋସନ୍ରେ ସେମିତି ସେମିତି ରାଗକୁ ମଧ୍ୟ ଆଣିପାରେ, ଗୋଟେ ବଢ଼ିଆ ପଞ୍ଚୁଏସନ୍, ତା'ର ଯେଉଁ ମଡୁଲେସନ୍ଟା ଏତେ ସଲିଡ୍, ଏତେ ନ୍ୟାଚୁରାଲ ସିଏ କରେ, ସବୁ ସିନ୍ ଗୁଡ଼ାକୁ ସିଏ ହେଉଛି ଓନରସିପ୍ ନେଇଯାଏ, ନିଜତ୍ୱ କରିଦିଏ, ଏଇଟା ହେଉଛି ବଡ଼ କଥା ତା ପାଖରେ ଥିଲା। ଏବଂ ସବୁବେଳେ ମିହିର ଭାଇ ଥିଲାବେଳେ ବି ସବୁବେଳେ କହୁଥିଲା ଯେ ମିହିର ଭାଇ ତମ ପରେ ହେଉଛି, ମୁଁ ତମ ଜାଗାଟାକୁ ନେବି। ସତରେ ମିହିର ଭାଇ ଯେତେବେଳେ କାମ କମିଗଲା ସେତେବେଳକୁ ସତରେ ପିଣ୍ଟୁ ହେଉଛି ତାଙ୍କ ଜାଗାଟା ନେଇଥିଲା, ଏବଂ ସବୁ ପ୍ରକାର ଚରିତ୍ର ସେ କରୁଥିଲା, ବାପା ଚରିତ୍ରଠୁ ଆରମ୍ଭ କରି ସବୁ ପ୍ରକାର ଚରିତ୍ର। ଯେମିତି ମିହିର ଭାଇ ଅଳ୍ପ ବୟସରେ, ସେମିତି କିଛି ବୟସ ହୋଇନଥିଲା ସେ ଆମକୁ ଛାଡ଼ି ଚାଲିଗଲେ, ସେମିତି ପିଣ୍ଟୁ ଆହୁରି କମ୍ ବୟସରେ, ୟଙ୍ଗ ବୟସରେ ସେ ଆମକୁ ଛାଡ଼ି ଚାଲିଗଲେ।
1996 से जब देखा सिनेमा जगत में प्रवेश करते आप जमी कहते जे सब प्रकार चरित्र से निखुण भाव करुले राग हो हस हो एभली कम अभिनेता था जे कि कॉमेडी भी करती खलनायक भूमिकार भी रही पारती चरित्र भूमिका भी खूब भल भाव कर भुवनेश्वर रे का सका पूरी जाकर शेषकृत संपन्न हम जुग जुग पाई आमर मोर तो मन रेष पर्यत कि कह दोस्ती तो केवे भांग मानसपटर के गोटे पिला नुहे जे भूली गला भाया पिला ये भल पाटे भल मनीषटे तेणु ताकू हर आम मैंने समस्ते समस्ते दुखर जो इंडस्ट्री प्रत्येक मनीष जो मैंने सहित तो आसी इंडस्ट्री सेमती कहीं ना बिना संपर्क आसिक सिनेमार आक्टर हो जाए सब सिनेम से करूला तेणु समस्ते मन रखिए देखो तो दीर्घ वर्ष है सहित हूँ संपर्क दीर्घ वर्ष है सहित पाखापि 25-26 वर्ष संपर्क तेणु 25-26 वर्ष संपर्क भितर सहित चली बाहुड़ी जगह बेल बेलू आम मैंने बहुत क्लोज हलु जय जगन्नाथ बेलू आहुरी क्लोज हलु तेणु तापरवर्त समय जो प्रथम सिनेमा डायरेक्शन देली तू था मुझे से आहरी आम आम भितर संपर्क आहरी बढ़ीगला तेणु सब सी मो सहित बांधी ना मुझे बांधी सीतम दास जदि आम देखा जे आपणकर प्रिय चरित्र कथा जदि कहबा अनेक गुड़े चरित्र से निभाई किंतु जदि आज दिन आपको कह जाए जे तांकर अभिनीत श्रेष्ठ चरित्र कौन आपण हिसाब से आपणकर वर्तमान जी मन पड़ी क्यों चरित्र को कहबे आप सब चरित्र गुड़ाक से ओनरशिप नहीं जाऊला सब चरित्र गुड़ाक से बढ़िया करूला सब चरित्र से भल कर माने सेमती कौन से नुहजे ये चरित्र से कथा ना सी मोर मन अच्छे तू था मुझे सी गोटे नेगेटिव करूला एवं मुझे सी बहुत गपुला मुझे कहली तत्ते हूँ गोटे गोटे गीत सब जिते एंट्री करूँ से गोटे पुराणा गीत तू गायबु तेणु जितेबाला सी एंट्री करूँ गोटे नुआ गीत सी गाऊ थाए गायकी कबाट नक आरंभ कर धरवा ठू आरंभ कर नेगेटिवटा करवाठ आरंभ कर से चरित्र हूँ मुझे भी भूली पारिनी एत बढ़िया भाव से निजक प्रेजेन्ट करूँ तार हूँ नेगेटिवटा लोक मैंने देखी कमेडी लोक आगुरी देखी थे सेमती आम जो करूँ रंग नंबर से बढ़िया कर मोर तार मिहिर वायर जो कम्बिनेसन थी सीए मत बहुत बढ़िया था तेणु जय जगन्नाथ तो ओभियसली गोटे 15 भाषा रिलीज होता इंटरनेशनल मूवी थी तेणु से बहुत भल कर आम मैंने जाठी हिंदी शिखा हिंदी में कह डायलॉग कह सब गुड़ाक मो सामना सामने अबिका आसी जाऊँ तेज आपते कहते जे ओडिया इंडस्ट्री ए दुखद घटना अनेक किसी शिखापी देव जितेबाला एकाठी होते कलाकार मैंने एकाठी होते ओडावासी मैंने एकाठी होते जो कलाकार असुविधार सम्मुखीन होते किभली भाव में पूरा इंडस्ट्री एकाठी हे आसे एवं आम मैंने बसिकना जो हालागुला करूँ से निश्चित भाव में कह बहुत हालागुलार पाटे मस्ती कै बोबाल कै जेतेबेले जोठी थाए पूरा टोटल एरिया जाक लोक जानते जे पिंटू एट अच्छी बोले माने पिंटू अच्छी एवं लोक जाणी ना सेमती के सब बड़े स्थितिटा से जाहिर करे एवं सब बड़े से देखा जाए माने सब बड़े ता भीतर गोटे चमक थाए जोठी भी थी से पिंटू जना पड़े ये पिंटू आम बहुत थर कह पिंटू र माने किसी किए पार्टी करू न करू आम सीधा कहू पिंटू र कहीदे जे पार्टी सेपटे साइलेंट हो जाए तेणु सब चेष्टा तर भल कर काम काम को सी बहुत भल पाला मस्ती मजा गोटे पटे किंतु काम को भल पाइबाटा हूँ आउ गोटे पटे काम को सी बहुत भल पाए आउ बढ़िया अभिनय करे आउ जत फर्म उपरे थिबो सेते बेले तो सी मात कर दबो सामनार काहा को रखे दिए सी क्यारेक्टर नहीं बहुत सीरीयस थाए
ସବୁବେଳେ ଚେଷ୍ଟା କରେ ଯେ ଭଲ କରିବା ପାଇଁ, ସୁନ୍ଦର କରିବା ପାଇଁ, ଏବଂ ସମସ୍ତଙ୍କୁ ମିଶେଇକି ଆମେ ସେତେବେଳେ ସେତେବେଳେ ଯେଉଁ ଜୋନର୍ଟା ଆମେ ଆସିଲୁ, ଆମର ସବୁବେଳେ ଇଚ୍ଛା ଥିଲା ଯେ ସିନ୍ଟା କେମିତି ଭଲ ହେଉ, ନୁହଁ ଯେ ମୁଁ ଆକୁ ମାରିଦେଇ ଚାଲିଗଲି, ମୁଁ ତାକୁ ମାରିଦେଇ ଚାଲିଗଲି। ମୋର ମନେ ଅଛି ଆମେ ରଙ୍ଗିଲା ବୋହୂ କରୁଥିଲୁ, ଦେବାଶିଷ ଗୋଟେ ଆଡ଼ୁ ବାହାରୁ ଆସିଥିଲା ଏବଂ ସେ ସିନ୍ ଭିତରୁ ପଶିପାରୁନଥିଲା। ପିଣ୍ଟୁ ତାକୁ କହିଲା, ଏ କ'ଣ ଏମିତି କରୁଛୁ, ମୁଁ ଆ ସିନ୍ଟା ଏମିତି କରିଛି, ତୁ ସେମିତି କର। ସୋ ଦେଟ୍ କି ଆମେ ଗୋଟେ ମିଶିକିନା କରୁଥିଲୁ, ସୋ ଦେଟ୍ କି ସେ ସିନ୍ଟା ସମସ୍ତେ ଚାହୁଁଥିଲୁ କେମିତି ଭଲ ହେଉ, ସିନ୍ଟା ଭଲ ହେଲେ ସିନେମାଟା ଭଲ ହେବ, ଏଇଟା ହେଉଛି ଆମର ମୂଳ କଥା ଥିଲା। କିନ୍ତୁ ସେଥିରେ ସବୁବେଳେ ଥିଲା ଜୁନିୟର ପିଲାମାନଙ୍କୁ କେମିତି ଆଡ଼ଜଷ୍ଟ କରିକି ତାଠୁ କାମ ବାହାର କରିବା ପିଣ୍ଟୁ ଜାଣିଥିଲା, ଏବଂ ସିନ୍କୁ ସମସ୍ତେ ମିଶିକି ଭଲ କଲେ ସିନେମାଟା ଉପରେ ପ୍ରଭାବ ପଡ଼ିବ, ସେ କଥା ମଧ୍ୟ ସେ ଜାଣିଥିଲା, ସେଇଥିପାଇଁ ସବୁବେଳେ ଚେଷ୍ଟା କରୁଥିଲା। ତେବେ ମୁଁ ଯେମିତି ଆପଣଙ୍କୁ ପଚାରୁଥିଲି ସେତମ ଭାଇ, ଯେ ଯେଉଁଭଳି ଭାବରେ ଓଡ଼ିଆ ଇଣ୍ଡଷ୍ଟ୍ରି ଏକାଠି ହୋଇଥିଲା, ଯେତେବେଳେ ଗୋଟେ କଳାକାରଟିଏ ଏଇଭଳି ଭାବରେ ଦୁଃଖଦ ସମୟ ଦେଇ ଗତି କରୁଛି, ଆଗକୁ ମଧ୍ୟ ଯଦି ଦେଖିବା କଳାକାର କିଭଳି ଭାବରେ ଏକାଠି ରହିବେ, ଅସମୟରେ କିଭଳି ଭାବରେ ସହଯୋଗର ହାତ ବଢ଼ିବ, ଗୋଟେ ବଡ଼ ଶିକ୍ଷା ମଧ୍ୟ ଏ କଥାରୁ ମିଳିବ ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ନିଶ୍ଚିତ ଭାବରେ ରେଖା ଜେନଙ୍କର ଯେତେବେଳେ ଆକ୍ସିଡେଣ୍ଟ ହେଲା, ସେବେଠୁ ଆମ ଇଣ୍ଡଷ୍ଟ୍ରି ଆମେ ଗୋଟେ ହେଉଛି ମିଶିକି ଆସୋସିଏସନ୍ ତିଆରି କରିଥିଲୁ, ଏବଂ ପରବର୍ତ୍ତୀ ସମୟରେ ଯାହାର ଯେତେବେଳେ ଅସୁବିଧା ହେଇଛି ଆମରି ନିଜର ଆର୍ଟିଷ୍ଟମାନଙ୍କର, ସେତେବେଳେ ଆମେ ଠିଆ ହେଇଛୁ ଏବଂ ତାଙ୍କୁ ସାହାଯ୍ୟର ଆମେ ହାତ ବଢ଼େଇଛୁ। ଆମେମାନେ ସମସ୍ତେ ମିଶିକି ଲଢ଼େଇ କରୁଛୁ। ଏ କଥାରେ ମଧ୍ୟ ପିଣ୍ଟୁଙ୍କ କେସ୍ରେ ମଧ୍ୟ ଆମମାନେ ସବୁ ଆମ ଆସୋସିଏସନ୍ର ମେମ୍ବରମାନେ ସମସ୍ତେ ମିଶିକି, କିଏ ପ୍ରତ୍ୟକ୍ଷ ଭାବରେ ହେଉ ପରୋକ୍ଷ ଭାବରେ ହେଉ, ସମସ୍ତେ ମିଶିକି ଏଇ ଯେଉଁ ଅଭିଯାନରେ ଆମେମାନେ ସମସ୍ତେ ସାମିଲ ଥିଲୁ, ଏବଂ ଏ କଥାଟା ନିଶ୍ଚିନ୍ତ ଭାବରେ ପର ମାନେ ଆଗକୁ ଆମକୁ କାମରେ ଲାଗିବ। କାରଣ କେତେ ଇମିଡ଼ିଏଟଲି ଯଦି କାହାର ଲିଭର ସିରୋସିସ୍ ହୁଏ ବା କିଡ଼ନୀର ସମସ୍ୟା ହୁଏ, ଆମେ ତାକୁ କିପରି ଭାବରେ ଆଗକୁ ନେଇପାରିବା, କେତେ ଜଲ୍ଦି ଆମେ ଟାର୍ଗେଟରେ ପହଞ୍ଚିବାରେ, ସେଇଟା ହେଉଛି ମୁଖ୍ୟ କଥା ରହିଲା।